हाय सांगाने जय जगन्नाथ ମୁଁ ବିବେକ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ବିବେକ ମିଷ୍ଟର ବିବେକ ଲାଇଫଷ୍ଟାଇଲ। ଆଜି ଆମେ ଗୋଟେ ନୂଆ ବ୍ଲଗ୍ ଆଉ ମୋର ଏଇଟା ଫାଷ୍ଟ ବ୍ଲଗ୍ ଚାଲନ୍ତୁ କରିବା। ଆଜି ଆମେ ସାଙ୍ଗମାନେ ଯାଉଛୁ ଟିଭି ଆଉ ଆପଣଙ୍କୁ ସବୁ କିଛି ଦେଖେଇବି ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ ସବୁ ଇଏ କ୍ଲୋଜ୍ ଫ୍ରେଣ୍ଡ ଇଏ ଟୁନା ବୁଲୁ କାବୁଲି ଅଭୟ ମୁଁ ତ ଜାଣିଛି ଆପଣଙ୍କ ଘରେ ଆହୁରି ଗୋଟେ ସାଙ୍ଗ ଆସିବାର ଅଛି ତାକୁ ୱେଟ୍ କରୁଛୁ। ବର୍ତ୍ତମାନ ଆମେ ଚାଲିଲୁ ଦେଖନ୍ତୁ ଏଇଟା ହେଉଛି ଟିଭିଟି ଇଏ ହେଉଛି ବଦେଶ୍ୱର ଠାକୁର ଯେଉଁ ଶ୍ରୀନାଥ ବଦ୍ରୀନାଥ ସେଠି ଠାକୁର ଅଛନ୍ତି ସେଇ ପାଖାପାଖି ବ୍ରିଜ୍ ବହୁତ ଲମ୍ବା ବ୍ରିଜ୍ ନଦୀଟା ଯାଇଛି ମଝିରେ ବହୁତ ବଡ଼ ନଦୀ ପାଣି ବି ଆସିଛି ତାକୁ ପାଣି ଟିକେ ଖସି ଯାଇଛି। ଚାଲନ୍ତୁ ଦେଖିବା ଆଉ ସାଙ୍ଗ ମୋର ପୁରା ରିଲ୍ସ କରିବାରେ ବ୍ୟସ୍ତ ଆଇଲି ଷ୍ଟାର ବୁଲୁ ଏ କ୍ୟାମେରାମ୍ୟାନ୍ ବନି ଯାଇଛନ୍ତି ଏ ଆମର ଟୁନା ଏ ରିଲ୍ସ କରିବା ରେଡ଼ି ହେଇକି ଅଛି ଆଉ ତା ରିଲ୍ସ ଦେଖିବା କେମିତି ବନଉଛି ୟାଙ୍କର ଡିସ୍କସନ୍ ଚାଲିଛି ଖାଲି ଖାଇବା ଚିନ୍ତା ଯେ ଆଉ ରିଲ୍ସ କରିବା ହେଲା ଏହା କେବଳ ଖାଇବା ଚିନ୍ତା ତାପରେ ଏ ଦି ଜଣଙ୍କର ଫଟୋକୁ ରିଲ୍ସ ଦରକାର ଖାଲି ଚଟଣା ଚକଚକିଆ ଜୋତା ଚକଚକିଆ ଡ୍ରେସ୍ ପିନ୍ଧିକି ଏ 100 ଟଙ୍କା ଦେଲା ମତେ ଟିକେ ପିଇବା ଏ ଡାଇଲଗ୍ ଟିକେ ମାରନ କ୍ୟାମେରାରେ କୋଉଟା ଆଉଛନ୍ତି ଜାଣି ପାରୁନାହାନ୍ତି ସେଇଭଳିଆ କ୍ୟାମେରାମ୍ୟାନ୍ ହାତ ନାକିନି କରି ରହିଲେ ସାଙ୍ଗ ମୋର ପୁରା ରିଲ୍ସ ମୁଡ୍ରେ ଦେଖିବା କେମିତି ରିଲ୍ସଟା ହେଉଛି କ୍ୟାମେରାମ୍ୟାନ୍ ତ ନାକିନି ହେଇଯାଉଛି। कैसा लगा मेरा मजाक? हाय सांग मैंने बर्तमान आम आस वैद्येश्वर बर्तमान बढ़िया प्लेसटा ओ देखा जाऊँ प्लेसटा जी थे आस टोटाली बुली आज बर्तमान होस्ट करियो बुल्लू बुल्लू को देउछु मो सांग बुल्लू हला माने हिल्ला वाला जगह है स्टाइलिश स्टार ये तुम खाली बॉडी टाइम में आसीबो देखियो अर्जुन को स्टाइल स्टार बोलछन ये बुल्लू बर्तमान आमे स्टाइल स्टार जगह देखियो पूरा मस्त जगह हला तुम देखो ये वाला जगह कोडी नहीं
ଲୋକମାନେ ଆସନ୍ତି ପାହାଚ ଆସିଛି ଉପର ଠାକୁର ଦର୍ଶନ କରି ବ୍ୟବସ୍ଥା ସେଠି ଭକ୍ତମାନଙ୍କର ବସିବା ପାଇଁ। ସୂର୍ଯ୍ୟାସ୍ତ ହେଇ ଆସୁଛି ଆଉ ମୋ ସାଙ୍ଗ ମୁଁ ବର୍ତ୍ତମାନ ଅଛୁ ଆଉ ସବୁ ସାଙ୍ଗମାନେ ଆମର ସେପଟକୁ ପଳାଇଲେଣି। ଦେଖନ୍ତୁ ଆପଣ ଯଦି ଏଇ ଲୋକେସନକୁ ଆସିବା ପାଇଁ ଚାହୁଁଛନ୍ତି ଆପଣ ଦୁଇଟା ଜାଗା ଦେଇକି ଆସିପାରିବେ। ଆପଣ ଯଦି ଆଇଦର ବଡ଼ମ୍ବା ପଟ ଦେଇକି ଆସିପାରିବେ, ବଡ଼ମ୍ବା ନରସିଂହପୁର ଦେଇକି, ନହେଲେ ଆମର ବାଙ୍କି ଦେଇକି ଆସିପାରିବେ। ଆମେ କିନ୍ତୁ ଯେହେତୁ ଆମ ଘର ରଣପୁର ସୁନାଖେଳା ତ ଆମେ ବଡ଼ମ୍ବା ନରସିଂହପୁର ନ ଦେଇକି ଆମେ ବାଙ୍କି ଦେଇକି ଆସିଲୁ। খুব সুন্দর রাস্তা মধ্যে দেখন্তু ওভর ব্রিজ বহুত লম্বা। দেখন্তু পুরা ওভর ব্রিজ তলে পানি মধ্যে আছে, বালি কিছু কিছু জায়গায় আছে, বহুত লম্বা, পাখাপাখি 4-5 কিলোমিটার হব। সেটু দেখন্তু এটা টি ব্রিজ এথিপাই কুହାଯାଉଛି। ব্রিজটি ଦେଖିବା ପାଇଁ টি সেপ। দেখন্তু ଆମେ ଯୋଉଠି ଛିଡ଼ା ହେଇଛେ ବର୍ତ୍ତମାନ ଆମେ ଯୋଉଠି ଛିଡ଼ା ହେଇଛେ ସେଟା ବର୍ତ୍ତମାନ ଡାଇରେକ୍ଟ ଆମର ବୈଦେଶ୍ୱରକୁ ରାସ୍ତା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଏପଟୁ ବାହାରି ଯାଇଛି, ସେପଟେ ବଡ଼ମ୍ବାକୁ ରାସ୍ତା, ଏପଟେ ଆମର ବାଙ୍କିକି ରାସ୍ତା, ଆଉ ମଝିରେ ଏଇଟା କନେକ୍ସନ୍ କରୁଛି ବୈଦେଶ୍ୱରକୁ। ସେଥିପାଇଁ ଏଇଟା ଟି ବ୍ରିଜ୍ କୁହାଯାଉଛି। ମୋତେ ତ ଓଭରାଲି ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଜାଗା। ଆପଣ ଦେଖନ୍ତୁ ଏଠି ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ହେଇକି ରହିଛି। ଦେଖନ୍ତୁ ନଦୀ ଦେଖିବା ପାଇବେ, ଆପଣ ଦେଖନ୍ତୁ ପାହାଡ଼ ପାହାଡ଼, ସେଠି ବହୁତ ପକ୍ଷୀମାନେ ରହୁଛନ୍ତି ଆଉ ଖୁବ୍ ସୁନ୍ଦର ପରିବେଶ। ଆଉ ମୋତେ ତ ଓଭରାଲି ବହୁତ ଭଲ ଲାଗିଲା। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି ତାହେଲେ ଆପଣ ଯେମିତି ହେଲେ ଆଜି ଥରେ ଦେଖିବା ପାଇଁ ନିଶ୍ଚିତ ଆପଣ ଆସନ୍ତୁ। ଆଉ ମୋର ଆଜି ବ୍ଲଗ୍ସ କେମିତି ଲାଗିଲା, ମୋ ସାଙ୍ଗ ବିବେକ, ଆଉ ଆମେ ହେଉଛି ପିଲାଦିନର ସାଙ୍ଗ, ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆଉ ମୋ ବ୍ଲଗ୍ସ କେମିତି ଲାଗିଲା ଆପଣ ନିଶ୍ଚିତ ଜଣାଇବେ। ଆଉ ଆପଣଙ୍କ ସପୋର୍ଟ ଦରକାର ଆମକୁ ଏଇ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ହେଲେ। ଆମେ ହେଉଛି ଓଡ଼ିଆ ପିଲା, ଆମ ଓଡ଼ିଆ ପିଲାମାନଙ୍କର ସପୋର୍ଟ ହିଁ ଦରକାର। ଏମିତି କଲେ ଆମେ ନୂଆ ନୂଆ ଜାଗା ମଧ୍ୟ ଯାଇପାରିବା, ନୂଆ ନୂଆ ଜାଗା ଦର୍ଶନ କରିପାରିବା। ଆଉ ଆପଣମାନେ ସେଠି ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ସେୟାର ମଧ୍ୟ ସାଙ୍ଗମାନଙ୍କୁ କରନ୍ତୁ। ଆଉ ବର୍ତ୍ତମାନ ଆମେ ଯିବା, ସନ୍ଧ୍ୟା ବି ହେଇ ହେଇ ଆସୁଛି, କାରଣ ଏଇଠୁ ଆମ ଘର ପାଖାପାଖି 25-30 କିଲୋମିଟର ହେବ। ତେଣୁକରି ଆମେ ବିବେକ ମୁଁ ସାଙ୍ଗ ହେଇ ଆମେ ବର୍ତ୍ତମାନ ଯିବା ଉପରେ ଅଛୁ। ରହୁଛି। हम तो छोटे लोग हैं, हम तो सिर्फ वीडियो ही बना सकते हैं। ସାଙ୍ଗମାନେ ମୋ ସାଙ୍ଗର ବାଇଟ୍ ଆପଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ନୂଆ ନୂଆ ଭିଡ଼ିଓ ଏମିତି ଆଜିର ବ୍ଲଗ୍ଟି ଏତିକି। ଜୟ ଜଗନ୍ନାଥ।